କ'ଣ ମନେ ଶୁଣବାର୍କେ କିନ୍ତୁ ଆଜି ଆମର କେତେ ଜଣ ଭଦ୍ର ମୁଖା ପିନ୍ଧା ଭଦ୍ର ବ୍ୟକ୍ତି ଆମର ସମାଜକୁ କଳୁଷିତ କରିବାକୁ ଯାଉଛନ୍ତି, ସେମାନଙ୍କ ଜାତି ନାହିଁ, ଗୋତ୍ର ନାହିଁ, ଯେ ସେମାନେ ହେଉଛନ୍ତି ଖିଚିଡ଼ି ବନିଆ। ଖିଚିଡ଼ି ଯେମିତି ତିଆରି ହୁଏ, ଦଶଟା ଜିନିଷକୁ ପକାଇ ଆମେ ଗୋଟେ ଖିଚିଡ଼ି ତିଆରି କରୁ, ସେ ବନିଆ ଗଣ୍ଡମାନ ହେଉଛି ଖିଚିଡ଼ି। ସେ ଛତିଶ ସ୍କୁଲକୁ ନେଇ ଗଣ୍ଡମାନ, ସେ ଗଣ ସମାଜର ସାମାଜିକ ନୁହେଁ, ଗଣ୍ଡମାନ ହେଉଛି ଛତିଶ ସ୍କୁଲକୁ ନେଇକିରି ବେପାର ଚଲେଇଛି। ସେ ନିରୀହ ଲୋକଙ୍କ ଠାରୁ ଚାନ୍ଦା ଚିଠା ସଂଗ୍ରହ କରି ସେ ନିଜ ପକେଟ ଗରମ କରୁଛି। ସେ ହେଉଛି ମହେନ୍ଦ୍ର ନାୟକ, ଯେନ୍ତାକି ଫ୍ୟାକ୍ଟ୍ରି ମାନଙ୍କରେ ୟୁନିଅନ ଲିଡର ରହନ୍ତି। ଏ ମହେନ୍ଦ୍ର ନାୟକ ହେଉଛି ଲିଡର, ଛତିଶ ସ୍କୁଲର ଲିଡର। ସମସ୍ତଙ୍କ ଠାରୁ ଚାନ୍ଦା ସଂଗ୍ରହ କରି ନିଜର ପକେଟରେ ପୁରାଉଛି, ନିରୀହ ଲୋକଙ୍କୁ ଠକି କରି। ଆପଣମାନେ ତ ସମସ୍ତେ ଏ ଯୁଗର ସମସ୍ତେ ଶିଖିଛନ୍ତି, ଆପଣମାନେ ପରବଂଶୀୟ ସମାଜର ରାସ୍ତା ସଫା ନା ଗଣ୍ଡମାନର ରାସ୍ତା ସଫା? ଆପଣମାନେ ଶିକ୍ଷିତ ମକାମ ଦେଇ ଆପଣଙ୍କ ଇଚ୍ଛାରେ ଯେଉଁ ରାସ୍ତା ସଫା ଦିଶୁଛି ସେହି ରାସ୍ତାରେ ଚାଲନ୍ତୁ। ଆମେ କହୁନିତି ଆମ ରାସ୍ତାରେ ଚାଲ, ଆମ ରାସ୍ତା ସଫା। ଆଉ ମୁଁ ଏଠି ଆଉ ଗୋଟିଏ କଥା କହି ରଖୁଛି, କଣ ଏ ଜହ୍ନା ଯାତ୍ରା ଉତ୍ସବରେ ଆମର ସମାଜର ସମ୍ବିଧାନର ଗୋଟିଏ ପଦ କହିବି କାଲି, ତାପରେ ମୋର ମନ୍ତବ୍ୟ ଶେଷ କରିବି। ଏହା ହେଉଛି ଆପଣମାନେ ଆମକୁ ଅଭାବ ହେବ ନାହିଁ, ଅଭାବ ହେବ ସେମାନଙ୍କୁ। ଆପଣମାନେ ବନ୍ଧୁବାନ୍ଧବ ବାନ୍ଧିବା ପୂର୍ବରୁ ପହିଲେ ପଚାରନ୍ତୁ ଯେ ସେ ଗଣ୍ଡମାନର ଲୋକ ନା ଛାରବଂଶୀର ଲୋକ। ତାହେଲେ ଯଦି ସେ ଛାରବଂଶୀ ଅଛି ତାହେଲେ ସମ୍ପର୍କ ସ୍ଥାପନ କରନ୍ତୁ, ଯଦି ଗଣ୍ଡମାନା ଅଛି ସମ୍ପର୍କ ସ୍ଥାପନ କେବେ କରିବେ ନାହିଁ। ମୁଁ